ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଦିଲ୍ଲୀ ପୋଲିସରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନଙ୍କର ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ଏହି ଭିଡ଼ିଓରେ ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଲାଇକ୍ ଆମେ ଚାହୁଁଛୁ ଏବଂ ଆପଣମାନେ ନିଶ୍ଚିତ ଲାଇକ୍ ରଖିବେ। ତେବେ ଆସନ୍ତୁ ଜାଣିବା ଏଥିରେ ଆପଣମାନଙ୍କର ଦିଲ୍ଲୀ ପୋଲିସରେ କେତେ ପଦବୀ ଖାଲି ରହିଛି। ଏଥିରେ ମୋର ଆପଣମାନଙ୍କର ପୋଲିସ ପଦବୀ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ସେଥିରେ ରହିଛି ଆପଣମାନଙ୍କର 708 ପଦବୀ ରହିଛି, ଖାଲି ରହିଛି। ସେଥିରେ ଆପଣମାନଙ୍କୁ ସିରିଏଲି କହିଦେଉଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ କେତେ ରହିଛି ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ ଆପଣମାନଙ୍କର ପୋଷ୍ଟ 1ରେ ରହିଛି କୁକ୍, ଏଥିପାଇଁ ଜେନେରାଲ୍ଙ୍କ ପାଇଁ 127, ଏସ୍ସି ପାଇଁ 7, ଏସ୍ଟି ପାଇଁ 17, ଓବିସି ପାଇଁ 102, ଟୋଟାଲ୍ ଉପରେ 253 ପୋଷ୍ଟ ରହିଛି ଖାଲି। ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 25 ରହିଛି ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 8 ରହିଛି। ପେ ସ୍କେଲ୍ କଥା ଯଦି କହିବା ତାହେଲେ 18,000 to 56,900 ଟଙ୍କା ରହିଛି। ତେବେ ଆପଣମାନଙ୍କର ଦ୍ୱିତୀୟ ରହୁଛି ୱାଟର୍ କ୍ୟାରିୟର୍, ଏଥିରେ ଆପଣମାନଙ୍କର ଜେନେରାଲ୍ଙ୍କ ପାଇଁ 27 ପଦବୀ ରହୁଛି, ଏସ୍ସି ପାଇଁ 5, ଏସ୍ଟି ପାଇଁ 2, ଓବିସି ପାଇଁ 20, ଟୋଟାଲ୍ ଉପରେ 54। ସେଥିମଧ୍ୟରେ ଆପଣମାନଙ୍କର ରହୁଛି ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 5 ଏବଂ PWD କ୍ୟାଣ୍ଡିଡେଟ୍ ପାଇଁ 2 ରହୁଛି। ସେହିଭଳି ଆପଣମାନଙ୍କର ସଫାଇ କର୍ମଚାରୀ, ଆପଣମାନଙ୍କର 119 ପଦବୀ ରହୁଛି ଜେନେରାଲ୍ଙ୍କ ପାଇଁ, ଏସ୍ସି ପାଇଁ 5, ଏସ୍ଟି ପାଇଁ 51 ଏବଂ ଓବିସିଙ୍କ ପାଇଁ 62, ମାନେ ଟୋଟାଲି ଉପରେ 237। ତା ମଧ୍ୟରେ ରହୁଛି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 24 ଏବଂ 7 ରହୁଛି PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେହିଭଳି ଆପଣମାନଙ୍କର ମୋଚି ରହୁଛି ଆପଣମାନଙ୍କର ଜେନେରାଲ୍ଙ୍କ ପାଇଁ 7, ଏସ୍ଟି ପାଇଁ 3, ଓବିସିଙ୍କ ପାଇଁ 4, ଟୋଟାଲ୍ ଉପରେ 14, ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ସେଥିରେ ଗୋଟିଏ ରହିଛି। ସେହିଭଳି ଆପଣମାନଙ୍କର ରହିଛି ଧୋବି, ଆପଣମାନଙ୍କର ରହୁଛି 34, ଜେନେରାଲ୍ଙ୍କ ପାଇଁ, ଏସ୍ସି ପାଇଁ 2, ଏସ୍ଟି ପାଇଁ ରହୁଛି ଆପଣମାନଙ୍କର 9 ପଦବୀ, ସେହିଭଳି ଓବିସିଙ୍କ ପାଇଁ 23, ଟୋଟାଲ୍ ଉପରେ 68, ଏବଂ ସେଥିରେ ଆପଣଙ୍କର ରହୁଛି ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 7 ଏବଂ PWD କ୍ୟାଣ୍ଡିଡେଟ୍ ପାଇଁ 2 ରହୁଛି। ସେହିଭଳି ଆପଣମାନଙ୍କର ଟେଲର୍ ପାଇଁ, ଆପଣମାନଙ୍କ ଜେନେରାଲ୍ଙ୍କ ପାଇଁ 9 ପଦବୀ, ଏସ୍ସି ପାଇଁ 1 ଏବଂ ଏସ୍ଟି ପାଇଁ 2, ଓବିସି ପାଇଁ 4, ଟୋଟାଲ୍ ଉପରେ 16 ପଦବୀ ରହୁଛି। ସେଥିମଧ୍ୟରେ ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 2 ପଦବୀ ରହୁଛି। ସେହିଭଳି ଦପ୍ତ୍ରୀଙ୍କ ପାଇଁ, ଜେନେରାଲ୍ଙ୍କ ପାଇଁ 1 ପଦବୀ ରହିଛି ଏବଂ ଏସ୍ଟି ପାଇଁ 1, ଓବିସିଙ୍କ ପାଇଁ 1, ଟୋଟାଲ୍ ଉପରେ 3 ପଦବୀ ରହୁଛି। ସେହିଭଳି ଆପଣମାନଙ୍କର ମାଳି, ଗାର୍ଡ଼େନର୍ ଯାହାକୁ କୁହାଯାଉଛି, ସେଥିରେ ଆପଣମାନଙ୍କର ଜେନେରାଲ୍ଙ୍କ ପାଇଁ ରହୁଛି 8, ଏସ୍ଟି ପାଇଁ 2, ଓବିସିଙ୍କ ପାଇଁ 6 ପଦବୀ ଏବଂ ଟୋଟାଲ୍ ଉପରେ 16। ସେଥିମଧ୍ୟରେ ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 2 ରହୁଛି। ସେହିଭଳି ଆପଣମାନଙ୍କର ବାର୍ବର୍ ପାଇଁ, ଆପଣମାନଙ୍କର ରହୁଛି ଜେନେରାଲ୍ଙ୍କ ପାଇଁ 22 ପଦବୀ, ଏସ୍ସି ପାଇଁ 7 ପଦବୀ, ଏସ୍ଟି ପାଇଁ 6 ପଦବୀ, ଓବିସି ପାଇଁ 4, ଟୋଟାଲ୍ ଉପରେ 39, ଏକ୍ସ ସର୍ଭିସମ୍ୟାନ୍ ତା ଭିତରେ ରହୁଛି 4 ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 1 ରହୁଛି। ସେହିଭଳି ଆପଣମାନଙ୍କର ରହୁଛି କାର୍ପେଣ୍ଟର୍, କାର୍ପେଣ୍ଟର୍ଙ୍କ ପାଇଁ ରହୁଛି ଜେନେରାଲ୍ଙ୍କ ପାଇଁ 5 ପଦବୀ ଏବଂ ଓବିସିଙ୍କ ପାଇଁ 2, ଟୋଟାଲ୍ ଉପରେ 7 ପଦବୀ। ସେଥିମଧ୍ୟରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 1 ପଦବୀ ଖାଲି ରହୁଛି। ତେବେ ଏଥିରେ ସାଲାରି ସ୍କେଲ୍ କଥା ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ରହୁଛି 18,000 to 56,900 ଟଙ୍କା ପର୍ଯ୍ୟନ୍ତ। ତେବେ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର, ଆପଣମାନଙ୍କୁ 18 to 27 ବର୍ଷ ବୟସ ହୋଇଥିବା ଦରକାର, 16/1/2018 ସୁଦ୍ଧା ଆ ଭିତରେ ଆପଣମାନଙ୍କୁ 18 to 27 ବର୍ଷ ହୋଇଥିବା ଆବଶ୍ୟକତା ରହିଛି। ଏବଂ ଆପଣମାନଙ୍କର ରିଲାକ୍ସେସନ୍ କଥା ଯଦି କହିବା, ଏଜ୍ ରିଲାକ୍ସେସନ୍, ତାହେଲେ ଆପଣମାନଙ୍କୁ ଓବିସିଙ୍କ ପାଇଁ 30 ବର୍ଷ ରହୁଛି ଏବଂ 32 ବର୍ଷ ରହୁଛି ଆପଣମାନଙ୍କର ଏସ୍ସି ଏସ୍ଟିଙ୍କ ପାଇଁ ଏବଂ 35 ବର୍ଷ ରହୁଛି ଜେନେରାଲ୍ଙ୍କ ପାଇଁ ଏବଂ 38 ବର୍ଷ ରହୁଛି ଓବିସି ଏବଂ 40 ବର୍ଷ ରହୁଛି ଏସ୍ସି ଏସ୍ଟି ଏବଂ ଡିସାବିଲିଟିଙ୍କ ପାଇଁ 40%ରୁ ଏବଭ୍ ସଂରକ୍ଷିତ ରହୁଛି। ସେହିଭଳି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ରୁଲ୍ କ'ଣ ରହିଛି ସେ ମଧ୍ୟ ଫଲୋ କରାଯାଇଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା ତାହେଲେ ଏଥିରେ ଆପଣମାନଙ୍କର 10th ପାସ୍ କରିଥିବା ଦରକାର କିମ୍ବା ଆପଣ ITI ଟ୍ରେଡ୍, ଯେକୌଣସି ଟ୍ରେଡ୍ରେ ପାସ୍ କରିଥିବା ଦରକାର। ଏସବୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର। ଓକେ, ଏହାକୁ ଆପଣମାନେ କେମିତି ଆବେଦନ କରିବେ, ଏହାକୁ ଆପଣମାନେ ଅନ୍ଲାଇନ୍ରେ ଆବେଦନ କରିବେ। ଅନ୍ଲାଇନ୍ର ତାରିଖ ଆରମ୍ଭ ହେବ 17/12/2017, ଓପନିଂ ଡେଟ୍ ହେବ ଏବଂ କ୍ଲୋଜିଂ ହେବ 16/1/2018। ଆଉ କେମିତି ଆବେଦନ କରିବେ, ଆବେଦନ କରିବା ପାଇଁ ଅନ୍ଲାଇନ୍ ଆପ୍ଲିକେସନ୍ ପାଇଁ www.dillipolicerecruitment.nic.in ଏଥିରେ ଆପଣ ଲଗ୍ଇନ୍ କରି ଆପଣ ଆପ୍ଲିକେସନ୍ ଆପ୍ଲାଇ କରିପାରିବେ। ମନେ ରଖନ୍ତୁ ଡେଟ୍ ରହୁଛି ଆପଣମାନଙ୍କର 17/12/2017 ରହୁଛି ଓପନିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ ରହୁଛି 16/1/2018। ଆରି ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ଆପଣମାନଙ୍କୁ ୱେବସାଇଟଟି ମୁଁ ତଳେ ଦେଇଦେଉଛି, ଆପଣମାନେ ସେଠି ଯାଇ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।